ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କୃଷି ବିଭାଗ କାର୍ଯ୍ୟାଳୟ ଅଧୀନସ୍ଥ ରାଇରଙ୍ଗପୁର ବହଳତା ଜାମତା ତିରିଂ ଝରାଡିହି ବାଦାମ ପାହାଡ଼ ବିଶୋଇ ପିଜାତଳା ଗୋରୁ ମଇଁଷିଆଣି ହାଟ ବାଦଡ଼ା ବିଭିନ୍ନ ଅଞ୍ଚଳରେ ସାରର କୃତ୍ରିମ ଅଭାବ ଦେଖାଦେଇଛି। ସୂଚନାଯୋଗ୍ୟ ଯେ ଆଶ୍ୱିନ ମାସ ଚାଲିଛି, ବର୍ତ୍ତମାନ ଧାନ ଗଛରେ ୟୁରିଆ ସାର ଦରକାର, କିନ୍ତୁ କୃଷି ପ୍ରଶାସନ ପକ୍ଷରୁ ଚାଷୀଙ୍କୁ ଠିକ୍ ସମୟରେ ଏବଂ ଆବଶ୍ୟକତା ଅନୁଯାୟୀ ସାର ଓ କୀଟନାଶକ ଔଷଧ ଯୋଗାଇ ଦିଆଯାଉ ନାହିଁ, ଯାହାଫଳରେ ଚାଷୀ ମହଲରେ ଅସନ୍ତୋଷ ବୃଦ୍ଧି ପାଉଛି। କରୋନାର ମହାମାରୀ ପାଇଁ ଚାଷୀ ଦୀର୍ଘ 7 ମାସ ହେଲା ହାତ ଗୋଡ଼ ବାନ୍ଧି ବସିଛନ୍ତି। ଚାଷୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ବିଚରା ଚାଷୀ ଋଣ ନେଇ ଚାଷ କରୁଛି, ହେଲେ ଚାଷ ସମୟରେ ସାର ନାହିଁ। ରାଇରଙ୍ଗପୁର ଜିଲ୍ଲା କୃଷି ଅଧିକାରୀ କିଶୁନ ମୁର୍ମୁ ଏବଂ ବହଳତା ଅତିରିକ୍ତ କୃଷି ଅଧିକାରୀ ଭରତ ସିଂଙ୍କୁ ଜଣାଇଥିଲେ ମଧ୍ୟ କେହି ମୁଣ୍ଡ କାନ ହଲାଉ ନାହାନ୍ତି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି, ବଜାରରେ ୟୁରିଆ ନାହିଁ, ହେଲେ ଚାରିଆଡ଼େ ସାର ଡିଲର ମାନେ 270 ଟଙ୍କା ଜାଗାରେ 540-600 ଟଙ୍କା କଳାବଜାରୀ ଚାଲିଛି। କଳାବଜାରୀ ସାର ବେପାରୀ କହୁଛନ୍ତି, ଆମେ ପଡ଼ୋଶୀ ଝାଡ଼ଖଣ୍ଡରୁ ଚଢ଼ା ଦରରେ ଆଣି ବିକୁଛୁ। କୃଷି ଅଧିକାରୀଙ୍କୁ ଜଣାଇଲେ ସେ କହୁଛନ୍ତି ସାର ଆସିଲେ ଆମେ ଦେବୁ, କିନ୍ତୁ କଳାବଜାରୀ ସାର ଦୋକାନ ଉପରେ ଚଢ଼ଉ କରିବାକୁ ପଦକ୍ଷେପ ନେଉନାହାନ୍ତି। ଏଥିରୁ ଜଣାପଡ଼ୁଛି କୃଷି ଅଧିକାରୀ ଏବଂ ସାର କଳାବଜାରୀଙ୍କ ଭିତରିଆ ସମ୍ପର୍କ କେମିତି, ଯାହାକୁ ନେଇ ଚାଷୀ ବଳି ପଡୁଛନ୍ତି। ନବୀନ ସରକାର ଚାଷୀମାନଙ୍କର ଉନ୍ନତି ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି, ହେଲେ ତଳସ୍ତରର କର୍ମଚାରୀଙ୍କ ଦୁର୍ନୀତି ଗ୍ରହ ଚିନ୍ତାଧାରାକୁ ଚାଷୀ କୂଳରେ ବଂଶ ବୁଡ଼ି ଯାଉଛି। ଚାଷୀ ପ୍ରତି ଯୁବଗୋଷ୍ଠୀର ଆଗ୍ରହ କମିଯାଉଛି। ଜିଲ୍ଲାପାଳ ମହୋଦୟ କୃଷି ବିଭାଗ ଦୁର୍ନୀତିଗ୍ରସ୍ତ କର୍ମଚାରୀ ଏବଂ ସାର କଳାବଜାରୀଙ୍କ ଉପରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚାଷୀଙ୍କ ମହଲରେ ଦାବି ହେଉଛି। ଇଏ ସାର ଅତ୍ୟନ୍ତ ଜରୁରୀ, କିନ୍ତୁ ଚାଷୀମାନଙ୍କୁ ଯୋଗାଇ ଦିଆ ନପାରିବାରୁ ଆମେ ବହୁତ ହଇରାଣ ହୋଇ ପଡ଼ିଛୁ। ଆମେ ବର୍ତ୍ତମାନ ଗୋଟିଏ ପାଇଁ ଆମେ ସାର ଦେବା ପାଇଁ ଇଚ୍ଛୁକ ହେଉଛୁ, କିନ୍ତୁ ମିଳୁନାହିଁ। ଯଥା ସମୟରେ ଆମେ କୌଣସି ଉପାୟରେ ନାନା ବ୍ଲକ ବା କୌଣସି ଇଏରେ ଆମର ଲ୍ୟାବ୍ରେ ମିଳୁନାହିଁ, ତେଣୁ ଆମେ ବ୍ଲାକ୍ରେ ବହୁତ କଷ୍ଟରେ ପାଉଛୁ। ଗୋଟିଏ କି ଦୁଇଟା ବହୁତ ରେଟ୍ ନେଉଛନ୍ତି। କେତେ ଏ ସାର ଆମର ପଡ଼ିଛି ଦାମ କହିଲା ବେଳକୁ 600, ମୁଁ 570 ଆଣିଛି, କିନ୍ତୁ ହଁ ୟୁରିଆ ସାର ସାର କେଉଁଠୁ ଆଣିଲେ? ଇଏ ଝରାଡ଼ି ସାର କାହା ପାଖରୁ ଆଣିଲେ? ଇଏ ସେ ସିଂ କ'ଣ ସିଂ ଏମ୍ କ'ଣ ଇଏ ପଞ୍ଜାବ ସିଂ ଗୋଟେ ନାମ ଅଛି, ଆଉ ବେପାରୀ ସିଏ ବହୁତ କଷ୍ଟରେ କ'ଣ ପାଇଲା କି ନ ପାଇଲେ ସିଏ ମୋତେ ଯୋଗାଇ ଦେଲା 570 ହଁ ସାର ତା ରେଟ୍ ଅଛି 266 ହଁ ଆଉ ଜାଣିନାହିଁ ସେ ସେତେବେଳେ ଆଉ କ'ଣ କର ବାଧ୍ୟ ହେଇ ନେଇତେ ପଡ଼ୁଛି ଯୋଗାଇ ଦେବ ସରକାର ଯୋଗାଇ ଦେଉ ନଥିଲେ ସରକାର ଯୋଗାଇ ଦେଉନାହାନ୍ତି ଲ୍ୟାମ୍ପ ବାଲା ବି କିଛି ଦେଉନି ନାହିଁ ଏଗ୍ରିକଲଚର ବାଲା ବି ନାହିଁ ସାର ହଁ ନା କୌଣସି ରିପୋର୍ଟ ସେ ଦେଇନାହାନ୍ତି ଏପର୍ଯ୍ୟନ୍ତ ଶୁଣିଲା ପରେ ମୁଁ ପଦର୍ଶରୁ ଶୁଣିଲା ପରେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି ଆଜି ଇନ୍ସପେକ୍ଟର ସେଠି ଇମିଡ଼ିଏଟ୍ ଯାଇକି ଦେଖ କେଉଁ କେଉଁ FCO ମାନେ ଫର୍ଟିଲାଇଜର କଣ୍ଟ୍ରୋଲ ଅର୍ଡ଼ର ଦ୍ୱାରା ସେମାନେ ଭାଓଲେସନ୍ କରୁଛନ୍ତି ତାର ଆକ୍ସନ୍ ନିଆହବ। ଆମ ସାର୍ ଆମ ହାତକୁ ସାର୍ ଗୋଟେ ଭିଡ଼ିଓ ଆସିଛି ଯେଉଁଟାକି ନିଜେ ଆମେ ତାଙ୍କ ପାଖକୁ ଯାଇଥିଲୁ ଯେ ସାର ବିକ୍ରି କରୁଛି ଭରତ ଆପଣଙ୍କର ଆଜାଦ ସିଂ ଘେରାଡ଼ିର ଆଉ ପରମେଶ୍ୱରୀ ବୋଲି ଜଣେ ଲେଡ଼ିଜ୍ ଅଛନ୍ତି ଆଉ ଜଣେ ଯଶବନ୍ତ ଦାସ ସେନା ସାର୍ ବାହାରୁ ସାର ଆଣିକିରି ୟୁରିଆ ସାର ଆମ ଝାଡ଼ଖଣ୍ଡରୁ ଯାଦୁଗଡ଼ାରେ 570 ସାର୍ ଚାଷୀମାନଙ୍କୁ ସେମାନେ ବିକ୍ରି କରୁଛନ୍ତି ଆଉ ସେ ଭିଡ଼ିଓ ବି ଆମ ପାଖରେ ଅଛି। ସାର୍ ଯେତେବେଳେ ଆପଣଙ୍କର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଭରତ ସିଂଙ୍କୁ ଯେତେବେଳେ ଆମେ ସାର୍ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲୁ ଯେ ଏଇ ଜାଗାରେ ଆପଣଙ୍କର ଝରାଡ଼ି ମାର୍କେଟରେ ଓପନ୍ଲି ସାର ବିକ୍ରି ହେଉଛି ଆପଣ ଆସନ୍ତୁ ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ, ସେତେବେଳେ ସାର୍ ସିଏ କହିଲେ ଆପଣମାନେ ଯାହା କରିବାର ଅଛି କରନ୍ତୁ, ନ୍ୟୁଜ୍ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ମୋର ଡ୍ୟୁଟି ନାହିଁ ସେଇଟା ମୁଁ କରିପାରିବି ନାହିଁ। ଏଇସବୁ ସାର୍ ଏଇଭଳିଆ ଟ୍ରିଟ୍ ସେ ସାମ୍ବାଦିକମାନଙ୍କୁ କରୁଛନ୍ତି, ଏଇଟା ସାର୍ ଆମେ ଆପଣଙ୍କୁ ଜଣାଉଛୁ। ଜଣାଇଲା ପରେ ସାର୍ ଆପଣ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସେଇଟା ସାର୍ ଆପଣ ଟିକେ ପ୍ରତିକ୍ରିୟା ରଖନ୍ତୁ, ଯେହେତୁ ସେ ଜଣେ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଏଇଭଳିଆ ମନ୍ତବ୍ୟ ତାଙ୍କୁ ସାର୍ ସ୍ୱଭାବ ହେଉନି। ସାମ୍ବାଦିକମାନଙ୍କୁ ଯଦି ସେମାନେ ଏଭଳିଆ ବ୍ୟବହାର କରୁଥିବେ ତାହେଲେ ସାର୍ ତ ଚାଷୀମାନଙ୍କୁ ସାର୍ କେଉଁ ଟାଇପ୍ର ସେମାନେ ବ୍ୟବହାର କରୁଛନ୍ତି ଦେଖିବା। ଏଇଟା ତ ମୁଁ ତ ଆପେଣ୍ଟିଂ ଅଥରିଟି ନୁହଁ, ତାଙ୍କୁ ଜଣାଇବି ସେ କ'ଣ ଷ୍ଟେପ୍ ନେଉଛନ୍ତି। ସାର୍ ଏ ବାବଦରେ ଆପଣ ସାର୍ ତାଙ୍କୁ ଜଣାଇବେ ସିଡିଓଙ୍କୁ ଡାଇରେକ୍ଟରଙ୍କୁ ଲେଖିକି ଜଣାଇବି। ସାର୍ କେତେ ଦିନ ଭିତରେ ସାର୍ ଆପଣ ଲେଖିବେ? କାଲି ଲେଖିଦେବି ତାଙ୍କ ବିରୁଦ୍ଧରେ। ସାର୍ ଆମେ ଚାହୁଁଛୁ ତାଙ୍କ ବିରୁଦ୍ଧରେ ଯେହେତୁ ସେ ସାମ୍ବାଦିକମାନଙ୍କୁ ଏସବୁ ବ୍ୟବହାର କରୁଛନ୍ତି ତାଙ୍କ ବିରୁଦ୍ଧରେ ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ ଆପଣଙ୍କ ପାଖରେ। ଆପଣ ସାର୍ ଲେଖିକି କେଉଁ ହିସାବରେ ଆପଣ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସେଇଟା ସାର୍ ଆପଣଙ୍କ ଉପରେ ରହିଲା। ଆମେ ତ ଆପେଣ୍ଟିଂ ଅଥରିଟି ନୁହଁ ନା, ଆମେ ସାର୍ ଆପଣଙ୍କୁ ସବୁ ପ୍ରୁଫ୍ ଦେଲୁ, ଆପଣଙ୍କୁ ଭିଜୁଆଲ୍ ଦେଲୁ, ଘରଡ଼ିଆରେ ବିକ୍ରି ହେଉଛି ସାର,
ସେ ନିଜେ ଲୋକ କହୁଛି 550 କିଣୁଛି 570 ବିକୁଛି, ଝାଡ଼ଖଣ୍ଡରୁ ଆସୁଛି ସାର। ତାପରେ ଆପଣଙ୍କୁ ଆମେ ଆପଣଙ୍କୁ ଆମେ ଓଡ଼ିଆ ବି ଦେଲୁ ବର୍ତ୍ତମାନ ଯେ ସେ ସାମାଜିକମାନଙ୍କୁ କେଉଁ ହିସାବରେ ବ୍ୟବହାର କରିବେ ଆପଣ ନିଜେ ବି ଶୁଣିଲେ। ୟା ବିରୁଦ୍ଧରେ ସାର୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆପଣ ଆମେ ଆପଣଙ୍କ ପାଖରେ ଦାବି କରୁଛୁ, ଆଉ ଆମେ ଲିଖିତ ଆକାରରେ ବି ଆପଣଙ୍କୁ ଦେବୁ, ତାଙ୍କ ବିରୁଦ୍ଧରେ ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଆଶା। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ, ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।